ପାଣିପାଗ ଖବର ଦେଖି ନେବା। ଏବେ ରାଜ୍ୟରେ ଟିକେ ବର୍ଷା କମିଛି, ହେଲେ ସ୍ଥାନେ ସ୍ଥାନେ ବର୍ଷା ହେଉଛି। ଆଗକୁ ଆହୁରି ବର୍ଷା ହେବ, କାରଣ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 15 ତାରିଖ ବେଳକୁ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। 17 ତାରିଖ ବେଳକୁ ପ୍ରଶାନ୍ତ ମହାସାଗରରୁ ଓଡ଼ିଶା ଉପକୂଳକୁ ଆସିବା ସହ ଘନୀଭୂତ ହେବା ଆରମ୍ଭ କରିବ, ଫଳରେ 18 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବା ସହ ଆହୁରି ଘନୀଭୂତ ହେବା ପାଇଁ ଅନୁକୂଳ ରହୁଛି ପାଣିପାଗ। ତେଣୁ 15ରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପୁଣି ଭଲ ବର୍ଷା ହେବ। ଏହାପରେ ଅକ୍ଟୋବରରେ ମଧ୍ୟ 2-2ଟି ଘୂର୍ଣ୍ଣିବଳୟ କ୍ଷେତ୍ର ରହିବାର ସମ୍ଭାବନା ଅଛି। ମୌସୁମ ଫେରିବାରେ ଟିକେ ବିଳମ୍ବ ହେବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ଏପଟେ 2-3 ଦିନ ବର୍ଷା ପରେ ଦୁର୍ବଳ ହୋଇଛି ଅବପାତ, ହେଲେ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ, ଫଳରେ ଆସନ୍ତାକାଲି ଯାଏ ଲାଗି ରହିବ ବର୍ଷା। ସେଥିପାଇଁ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳର ଉପକୂଳବର୍ତ୍ତୀ ଅଞ୍ଚଳରେ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ, ସମୁଦ୍ର ଅଶାନ୍ତ ରହିବ। ତେଣୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଇ ଦେଇଛି ପାଣିପାଗ ବିଭାଗ। ଏନେଇ ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ ସିଧାସଳଖ ଅଧିକ ଆଲୋଚନା ପାଇଁ। ସୁମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଲଘୁଚାପର ସ୍ଥିତି କ'ଣ କେମିତି ଅଛି ଏବଂ ଆଗାମୀ ଲଘୁଚାପ ନେଇ କ'ଣ ପ୍ରେଡିକ୍ଟ କରାଯାଇଛି, କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷିପାରେ? ଯେଉଁ କଥା ଆପଣ କହୁଥିଲେ କି ଯେହେତୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ତେଣୁ ତାର ଭିତରେ ମଧ୍ୟ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହା ଭିତରେ ରହିଛି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଅପରପକ୍ଷରେ ଆମେ କହିପାରିବା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଯାଜପୁର ଜିଲ୍ଲା। ତେଣୁ ଆମେ ଯେହେତୁ ଭୁବନେଶ୍ୱରରେ ଅଛୁ ବର୍ତ୍ତମାନ, ଭୁବନେଶ୍ୱରରେ ମଧ୍ୟ ବର୍ଷା ଲାଗି ରହିଛି ଏବଂ ବିଶେଷ କରିକି ଆମେ ଯଦି କହିପାରିବା ଭୁବନେଶ୍ୱରରେ ଏବଂ ବର୍ତ୍ତମାନ ଏବେ ବର୍ଷା ଯେହେତୁ ହେଉଛି, ତେଣୁ ଆସନ୍ତା 15 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳ ସୃଷ୍ଟି ହେବ। 17 ତାରିଖ ବେଳକୁ ପ୍ରଶାନ୍ତ ମହାସାଗରରୁ ଓଡ଼ିଶା ଉପକୂଳକୁ ଆସିବା ସହ ଘନୀଭୂତ ହେବାର ଆରମ୍ଭ କରିବ। 18 ବେଳକୁ ଲଘୁଚାପରେ ପରିଣତ ହେବ ସହ ଆହୁରି ଘନୀଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି, ଫଳରେ 15ରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ପୁଣି ଭଲ ବର୍ଷା ମିଳିବ। 18ରୁ 23 ମଧ୍ୟରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ତେଣୁ ସେହିଭଳି ମଧ୍ୟ ଯଦି ଆମେ କହିପାରିବା ଯେଉଁ ଦୁର୍ବଳ ହେବାରେ ଲାଗିଛି ଅବପାତ, ଦକ୍ଷିଣ ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ବିଦର୍ଭ ଅଞ୍ଚଳରେ ଥିବା ଅବପାତ ଦୁର୍ବଳ ହୋଇଛି, ଯାହା ସଦୃଶ ଲଘୁଚାପ ହୋଇ ଦକ୍ଷିଣ ପୂର୍ବ ଓ ନିକଟବର୍ତ୍ତୀ ଅଞ୍ଚଳରେ ରହିଛି। ତେଣୁ ଏଇ ଯେଉଁ 24 ଘଣ୍ଟା ଭିତରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ମଧ୍ୟପ୍ରଦେଶ ଉପକୂଳ ଅତିକ୍ରମ କରି ଆହୁରି ଦୁର୍ବଳ ହେବ। ରାଜ୍ୟରେ ସକ୍ରିୟ ଯେହେତୁ ମୌସୁମୀ ରହିଛି, ତେଣୁ ଆମେ କହିପାରିବା 14 ତାରିଖରେ ମଧ୍ୟ 14ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଯଦି ଆମେ କହିପାରିବା ମୌସୁମୀ ଯେହେତୁ ସକ୍ରିୟ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ କଥା ପୂର୍ବରୁ ମୁଁ କହୁଥିଲି କି ଆସନ୍ତା 15 ତାରିଖ ବେଳକୁ ଆୟୋଗ ଘୂର୍ଣ୍ଣିବଳୟର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ 17 ତାରିଖ ବେଳକୁ ପ୍ରଶାନ୍ତ ମହାସାଗରରୁ ଓଡ଼ିଶା ଉପକୂଳକୁ ଆସିବା ସହ ଘନୀଭୂତ ହେବାର ଆରମ୍ଭ ମଧ୍ୟ କରିପାରିବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଆଚ୍ଛା ସୁମନ୍ତ, ଏଇ ପିରିୟଡ୍ ଭିତରେ ଯେଉଁ ପ୍ରଥମ ଲଘୁଚାପ ତ ବର୍ତ୍ତମାନ ଧୀରେ ଧୀରେ ଅପସରୁଛି, କିନ୍ତୁ ଆଉ ଗୋଟେ ଯେଉଁ ଲଘୁଚାପ ଫର୍ମ କରୁଛି ତା ଭିତରେ ପବନର ବେଗ ନେଇ କିଛି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି? ଯଦିଓ ସେ ସଂକ୍ରାନ୍ତରେ ସ୍ପଷ୍ଟ ହେଇନାହିଁ, କାରଣ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେତେବେଳେ ଲଘୁଚାପ ଘନୀଭୂତ ହୁଏ କିମ୍ବା ଏ ସଂକ୍ରାନ୍ତରେ ସ୍ପଷ୍ଟ ସୂଚନା ତାଙ୍କୁ ମିଳେ, ତେଣୁ ପବନର ଗତି କେବେ କେତେ ଏବଂ କେଉଁଠି କେତେ ରହିବ ସେ ସଂକ୍ରାନ୍ତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଜ୍ଞାନୀମାନେ ମଧ୍ୟ ସ୍ପଷ୍ଟ କରିଥାନ୍ତି। କିନ୍ତୁ ଏଇ ଯେଉଁ କୁହାଯାଉଛି, ଏଇ ଯେଉଁ ବର୍ତ୍ତମାନ ମୁଁ କହୁଥିଲି ଯେଉଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏପଟେ ଦୁର୍ବଳ ହେବାରେ ଲାଗିଛି ଅବପାତ, ତେଣୁ ଏଇ ଯେଉଁ 14ଟି ଜିଲ୍ଲା ଭିତରେ ରହିଛି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଯେହେତୁ ଜାରି କରାଯାଇଛି, ତେଣୁ ତାରି ଭିତରେ ଆମେ କହିପାରିବା ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ତେଣୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବହିବ, ସମୁଦ୍ର ଅଶାନ୍ତ ରହିବ, ତେଣୁ ସେଥିପାଇଁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରାଇଛି। ତେଣୁ ଏହାର ଭିତରେ ଆମେ ଯେଉଁ କଥା ଆପଣ କହୁଛନ୍ତି କି ପରବର୍ତ୍ତୀ ଲଘୁଚାପ ନେଇକି ପବନର ବେଗ କେତେ ରହିବ ଏବଂ କେଉଁଠି କେତେ ପବନ ବହିବ ଏବଂ କେଉଁ ଜିଲ୍ଲାରେ କେତେ ପ୍ରଭାବ ପଡ଼ିବ, କିନ୍ତୁ ସେ ସଂକ୍ରାନ୍ତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବେଠାରୁ କୌଣସି ସତର୍କ ସୂଚନା ଜାରି କରିନାହିଁ। ତେଣୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତେଣୁ ତାର ପ୍ରକୃତିରେ ମୁଭମେଣ୍ଟ କୁଆଡ଼େ କେତେ ରହିବ, ତେଣୁ ସେ ସଂକ୍ରାନ୍ତରେ ବିଜ୍ଞାନୀମାନେ ସ୍ପଷ୍ଟ କରିବେ। ନିହାତି ବର୍ତ୍ତମାନ ସୁମନ୍ତ, ଯେହେତୁ ଆଗାମୀ ସମୟରେ ମାନେ 15ରୁ 23 ପର୍ଯ୍ୟନ୍ତ ଯେମିତି ରାଜ୍ୟରେ ଆଉ ଗୋଟେ ଲଘୁଚାପ ପ୍ରଭାବରେ ଭଲ ବର୍ଷା ନେଇ କୁହାଯାଉଛି, ସେମିତି ନିର୍ଦ୍ଦିଷ୍ଟ ଭାବରେ ମୌସୁମୀର ଅପସାରଣ କେବେ ହେବ ସେ ନେଇ କିଛି ସଠିକ୍ ତଥ୍ୟ ମିଳିଛି କି ବିଭାଗ ତରଫରୁ? ଯଦି ଆମେ କହିପାରିବା ଯେଉଁ ମୌସୁମୀ କେବେ ଯିବ, ଅକ୍ଟୋବର ମାସରେ ସବୁବେଳେ ହିଁ ମୌସୁମୀ ଫେରେ, କାରଣ ଯେତେବେଳେ
ଦଶହରା ସରେ ତାର କିଛି ଦିନ ପରେ ଅର୍ଥାତ୍ ଦେଖାଯାଏ ମୌସୁମୀ ଓଡ଼ିଶାକୁ ବାଏ ବାଏ କରେ ନାହିଁ। କାରଣ ପ୍ରତ୍ୟେକ ବର୍ଷ ଆମେ ଦେଖୁ ଭୌଗୋଳିକ ସ୍ଥିତି ଦୃଷ୍ଟିକୋଣରୁ ସେତେବେଳେ ମୌସୁମୀ ବିଳମ୍ବରେ ଓଡ଼ିଶାକୁ ଏଣ୍ଟ୍ରି କରେ, କାରଣ ଶେଷ ପାର୍ଟ ଏବଂ ଏପଟେ ମଧ୍ୟ ଯେତେବେଳେ ଯାଏ ମୌସୁମୀ ମଧ୍ୟ ଓଡ଼ିଶାରୁ ଶେଷ ବେଳକୁ ଯାଏ, ତେଣୁ ଏହା ମଧ୍ୟ ଅକ୍ଟୋବର ମାସ ହୋଇଯାଏ। ତେଣୁ ସେତେବେଳେ ଆମେ କହିପାରିବା ସେପ୍ଟେମ୍ବର ଲାଷ୍ଟ କିମ୍ବା ଅକ୍ଟୋବର ଯାହା କୁହାଯାଉଛି, ତେଣୁ ସେହି ସମୟକୁ ମୌସୁମୀ ମଧ୍ୟ ଓଡ଼ିଶାରୁ ବାଇବା କରିଥାଏ। ତେଣୁ ଏହି ପରିପ୍ରେକ୍ଷୀରେ ଆପଣ ଯେଉଁ କଥା କହୁଛି ମୌସୁମୀ କେବେ ଯିବ, ତେଣୁ ସେ ସଂକ୍ରାନ୍ତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯଦିଓ ସ୍ପଷ୍ଟ ଭାବରେ ନିର୍ଦ୍ଦିଷ୍ଟ କିଛି କହିନାହିଁ, ତେଣୁ ଯେହେତୁ ଆଗକୁ ପୁଣି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତେଣୁ ତାର ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଗୋଟେ ମୁଭମେଣ୍ଟ ରହିବ ଏବଂ ତାର ମଧ୍ୟ କିଛି ପ୍ରଭାବ ରହିବ। ତେଣୁ ସେ ଦୃଷ୍ଟିକୋଣରୁ କୁହାଯାଉଛି ସେପ୍ଟେମ୍ବର ସରିବ, ତାପରେ ଅକ୍ଟୋବର ବେଳକୁ ମଧ୍ୟ ମୌସୁମୀ ପ୍ରାୟତଃ ଅକ୍ଟୋବର ମାସ ବେଳକୁ ଓଡ଼ିଶାକୁ ବାଇବା କରିଥାଏ। ତେଣୁ ଯାହା ଅନୁମାନ କରାଯାଉଛି ଅକ୍ଟୋବର ମାସ ହୋଇପାରେ। ବିଲକୁଲ ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଏନେଇକି ଅଧିକ ଟିକେ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଅବପାତ ଦୁର୍ବଳ ହୋଇଛି ବୋଲି ବର୍ତ୍ତମାନ ବିଭିନ୍ନ ସ୍ଥାନରେ କମ୍ କମ୍ ବର୍ଷା ହେଉଛି, କିନ୍ତୁ ଆଗାମୀ ଯେଉଁ ଲଘୁଚାପ ଫର୍ମ ହେବା ନେଇ କୁହାଯାଉଛି, ତାର ପ୍ରଭାବ କେଉଁ କେଉଁ ଅଞ୍ଚଳରେ କେମିତି ରହିବ ଏବଂ ସେ ସମୟରେ ପବନର ବେଗ ଗତି କ'ଣ କେମିତି ରହିବ ସେ ନେଇକି ଟିକେ ତଥ୍ୟ ଦେବେ କି? ନମସ୍କାର। ବର୍ତ୍ତମାନ ଆମର ତ ଯୋଉ ଆମର ଗୋଟେ ସାଇକ୍ଲୋନିକ ସର୍କୁଲେସନ ଟ୍ରଫ୍ ଆକ୍ସିସ୍ ବନିଛି ଆମର ଉତ୍ତର ବଙ୍ଗୋପସାଗରରେ, ତାର ପ୍ରଭାବ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ରହିବ। ଆଉ ଆଜି ବି ତାର ମେଜର ପ୍ରଭାବଟା ଆମର ଉତ୍ତର ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେଓଗଡ଼, ଆଉ ଆମର ଇଷ୍ଟ କୋଷ୍ଟରେ ମାନେ ପୂର୍ବ ତଟରେ ମୟୂରଭଞ୍ଜ, ବାଲେଶ୍ୱର, ପୁରୀ ବି ବର୍ଷା ପାଇବାର ଅଛି। ଆଉ ଉପକୂଳବର୍ତ୍ତୀ ଅଞ୍ଚଳ ଅନ୍ୟ ଡିଷ୍ଟ୍ରିକ୍ଟ ବି ଲାଇଟ୍ ଟୁ ମଡରେଟ୍ ରେନ୍ଫଲ୍ ପାଇବାର ସମ୍ଭାବନା ରହୁଛି। ଏଇ ଯୋଉ ସିଷ୍ଟମ ଯୋଉ ଇମ୍ପାକ୍ଟ ଆପଣଙ୍କର 14-15 ସୁଦ୍ଧା ସରିଯିବ ମତେ ଲାଗୁଛି। 16-17 ଟିକେ ଡ୍ରାଇ ଡେ ରହିବ, କ୍ଲାଉଡ୍ ଫ୍ରି କଣ୍ଡିସନ ରହିବ। ତାପରେ 16 ତାରିଖ ଦିନ ଲାଗୁଛି ଗୋଟେ ପ୍ରଶାନ୍ତ ମହାସାଗରରୁ ଆମର ଯୋଉ ସାଇକ୍ଲୋନିକ ସର୍କୁଲେସନ ସିଫ୍ଟ ହବ, ଆଉ ସେ ଧୀରେ ଧୀରେ ଘନୀଭୂତ ହବ, କିନ୍ତୁ ତାର ଘନୀଭୂତର ପ୍ରକ୍ରିୟା ଟିକେ ସ୍ଲୋ ରହିବ। 18 ତାରିଖ ଦିନ ଗୋଟେ ପୂର୍ବା ବାୟୁର ବଷ୍ଟ ଆସିବ, ଯାହାଫଳରେ କି ସିଏ ତାକୁ ଯୋଉ ଆମର କହୁଛୁ ଲୋ ପ୍ରେସର ସିଷ୍ଟମ 19 ତାରିଖ ଦିନ କରିଦେବାର ସମ୍ଭାବନା ରହୁଛି। ତେଣୁ 19ରୁ ନେଇକି 21 ତାରିଖ ପର୍ଯ୍ୟନ୍ତ ସେ ଆମର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି। ମତେ ଲାଗୁଛି ସେଇ ପିରିୟଡ୍ରେ ସେ ଘନୀଭୂତ ହବ, ମତେ ବର୍ତ୍ତମାନ ଲାଗୁଛି ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ଅଛି, ଆଉ ତା ଉପର ଷ୍ଟେଜକୁ ବି ଯାଇପାରେ। ତା ପ୍ରଭାବରେ ବର୍ଷା ତ ଓଭରଅଲ୍ ଓଡ଼ିଶା ରହିବ। ଓବିଏସଲି ଆମର ଯୋଉ ବର୍ତ୍ତମାନ ଯଦି ଟେଣ୍ଟେଟିଭ ପ୍ରୋଜେକ୍ଟରେ ନବା, ସେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବର୍ଷା ଦବ, ଟିକେ ଅଧିକା ବର୍ଷା ଦବ, ଓଭରଅଲ୍ ଓଡ଼ିଶା ବର୍ଷା ପାଇବ। ଲିମିଟ୍ ଭିତରେ ସେଇ ଟାଇମ୍ ଲିମିଟ୍ ଭିତରେ ଲାଇଟିଂ ନେଇକି ବିଶେଷ ଭାବରେ ଆଲର୍ଟ କରାଯାଉଛି କି ନାଇଁ? ଅବିକା ଆଜିର ଯଦି ଆପଣ ନେବେ ଲାଇଟିଂର, ତାହେଲେ ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୁନ୍ଦରଗଡ଼ ଏଇ ଜିଲ୍ଲା ମାନେ ଲାଗୁଛି। ଆଉ ପର୍ଟିକୁଲାରଲି ଆମର ଯୋଉ ସୁନ୍ଦରଗଡ଼ର ଯୋଉ ରାଉରକେଲା, ବଣେଇ, ଲୋଣିପଡ଼ା, ଗୁରୁଣ୍ଡିଆ, କୋଇଡ଼ା ବ୍ଲକ, ଦେଓଗଡ଼ ଆଉ ଅନୁଗୁଳର ଯୋଉ ପାଲହଡ଼ା, କହ୍ନେୟା ବ୍ଲକ ଏଇ ବ୍ଲକ ଗୁରା ଲାଗୁଛି ଟିକେ ହେଭି ଲାଇଟିଂ ଆଜି ପାଇପାରେ। ଆଉ ଉପକୂଳବର୍ତ୍ତୀ ଅଞ୍ଚଳରେ ମୟୂରଭଞ୍ଜ ଆଉ ବାଲେଶ୍ୱର ରହୁଛି ଆଜି ପାଇଁ ଆଉ କାଲି ପାଇଁ ମଧ୍ୟ। ଯୋଉ ଆପଣ ନେକ୍ସଟ ସିଷ୍ଟମ କଥା କହିଲେ, ନେକ୍ସଟ ସିଷ୍ଟମର ବିଷୟରେ ଅବିକା ସେତେ ପରଫେକ୍ଟଲି କହିହବନି, କିନ୍ତୁ ବର୍ଷାର ପରିମାଣ ରହିବ ଯେହେତୁ ଗୋଟେ ସୁଦୃଶ ଲଘୁଚାପ କ୍ଷେତ୍ର ହବ, ଲଘୁଚାପ କ୍ଷେତ୍ର ହବ, ତେଣୁ ବର୍ଷା ରହିବ, ତା ସହିତ ଆସୋସିଏଟ୍ ଲାଇଟିଂ ଇଭେଣ୍ଟ ରହିପାରେ। ଆଚ୍ଛା, ସମୁଦ୍ରର ସ୍ଥିତି ନେଇକି ପ୍ରଫେସର ପଟ୍ଟନାୟକ ବର୍ତ୍ତମାନ ଠୁ କିଛି ଆକଳନ କରି ହେଉଛି? ନାଇଁ, ବର୍ତ୍ତମାନ ଆମେ ତ ଗୋଟେ ଜିନିଷ ସର୍ଟେନଲି କହିବା ବେଳେ ବହୁତ ସମ୍ଭାବନା ରହୁଛି ଯେ ଲଘୁଚାପ କ୍ଷେତ୍ରଟା ହବ, 19ରୁ ନେଇକି ଆପଣଙ୍କର 20 ଭିତରେ ସେ ଲଘୁଚାପ କ୍ଷେତ୍ର ହେଇଯାଉଛି। ତେଣୁ ସେଇ ଆସ୍ପେକ୍ଟରେ ଦେଖିଲେ ୱିଣ୍ଡ ସ୍ପିଡ୍ ରହିବ, ତେଣୁ ୱିଣ୍ଡ ସ୍ପିଡ୍ ରହିଲେ ସମୁଦ୍ର ଅଶାନ୍ତ ରହିବ। ମତେ ଲାଗୁଛି ଆପଣଙ୍କର 17 ତାରିଖ ସନ୍ଧ୍ୟା କି 18 ତାରିଖରୁ ନେଇକି ଆପଣଙ୍କର 22 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିଲା ଭଳିଆ ଲାଗୁଛି। କାରଣ ଟେଣ୍ଟେଟିଭଲି ବର୍ତ୍ତମାନ ଟ୍ରାଜେକ୍ଟରୀ ଦେଖିବା ଲାଗୁଛି ଯେ ସେ 21 ତାରିଖ ରାତିରେ ମାନେ କୋଷ୍ଟକୁ ଏଣ୍ଟର କରିବାକୁ ଚେଷ୍ଟା କରୁଛି, ତେଣୁ 22-23 ପର୍ଯ୍ୟନ୍ତ ମତେ ଲାଗୁଛି ସମୁଦ୍ର ଅଶାନ୍ତ ରହିପାରେ, ଷ୍ଟାର୍ଟିଂ ଫ୍ରମ୍ 18। ଦେଖିବା କେତେ ଘନୀଭୂତ ହଉଛି, ତାପରେ ସମୁଦ୍ରର ଆହୁରି ଯୋଉ ଅଶାନ୍ତର ଯୋଉ ଇଣ୍ଟେନ୍ସିଟି ସେଟା ଆହୁରି କ୍ଲିୟର ହବ, କିନ୍ତୁ ଲାଗୁଛି 18 ପରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା। ତାଛଡା ସାର୍, ମୌସୁମୀ ଅପସାରଣ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ ସେତେବେଳେ ବି ହୁଏତ ଆଉ କିଛି ଫର୍ମେସନ ସାମ୍ନାକୁ ଆସିପାରେ?
ନାଇଁ ମୌସୁମୀର ଆକ୍ଚୁଆଲି ଅପସାରଣ ଆମର ଯଦି କ୍ଲାଇମେଟୋଲୋଜିକାଲ ଦେଖିବା ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରୁ ଷ୍ଟାର୍ଟ ହେବା କଥା, କାରଣ ବର୍ତ୍ତମାନ ଯୋଉ ସିଷ୍ଟମ ଗୁରା ଇବି ଯୋଉ ସିଷ୍ଟମ ଆମର ଗଲା 9ରୁ 12 ସିଏ ବି ମଧ୍ୟପ୍ରଦେଶରେ ବର୍ଷା ଦଉଛି, ତାପରେ ବି ଗୁଜରାତରେ ବର୍ଷା ଦବ, ଗୁଜରାତରେ ଗୋଟେ ସିଷ୍ଟମ ବନିଛି, ତେଣୁ ମୌସୁମୀର ପ୍ରତ୍ୟାବର୍ତ୍ତନ ଯୋଉ ଇନିସିଆଲ ସିଗ୍ନାଲ ସେ କିଛି ଦେଖାଯାଉନି ବର୍ତ୍ତମାନ। ଆଉ ବର୍ତ୍ତମାନ ଆପଣ ଯୋଉ ସିଷ୍ଟମ ନେଇକି ଚାଲନ୍ତୁ 18ରୁ ନେଇକି 25 ପର୍ଯ୍ୟନ୍ତ ଇମ୍ପାକ୍ଟ କରିବ, ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ରହିବ, ଅକ୍ଟୋବର ସେକେଣ୍ଡ ୱିକ୍ରେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ରହିବ, ତେଣୁ ମନସୁନର ଯୋଉ ୱିଡ୍ରୟାଲ ପ୍ରତ୍ୟାବର୍ତ୍ତନ ସିଗ୍ନେଚର ବର୍ତ୍ତମାନ କିଛି ଦେଖାଯାଉନି, ଆମକୁ ଆହୁରି ଅପେକ୍ଷା କରିବାକୁ ପଡିବ। ମତେ ଲାଗୁଛି ମନସୁନର ପ୍ରତ୍ୟାବର୍ତ୍ତନରେ ଏଥର ବିଳମ୍ବ ହେବ। ବିଲକୁଲ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।